2024 ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ ସାରା ଓଡ଼ିଶାରେ ଗୋଟେ ଚହଳ ପକାଇଛି ଦଳ ପରିବର୍ତ୍ତନ। ଅନେକ ଭିନ୍ନ ଭିନ୍ନ ଦଳର ଆଶାୟୀ ପ୍ରାର୍ଥୀମାନେ ଯଦି ଟିକେଟ ନ ପାଇଲେ ଦଳ ପରିବର୍ତ୍ତନ କରିଛନ୍ତି। ଆଜିର ଅତିଥିର ସ୍ୱତନ୍ତ୍ର ଆଲୋଚନାରେ ଆମ ସହିତ ଅତିଥି ଅଛନ୍ତି ବିପିନ ବେହେରା ମହୋଦୟ। ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଅତିଥିକୁ ସ୍ୱାଗତ କରୁଛି। नमस्कार, धन्यवाद। ସାର୍, ଆମେ ଜାଣିଲୁ ଯେ ଆପଣ ଦଳ ପରିବର୍ତ୍ତନ କରିଛନ୍ତି। ଅନେକ ଦିନ ଧରି ବିଜୁ ଜନତା ଦଳରେ କାମ କଲା ପରେ କ'ଣ ଏମିତି ଅସୁବିଧା ହେଲା ଯେ ଆପଣ ଭାରତୀୟ ଜନତା ପାର୍ଟିକୁ ପହଞ୍ଚିଲେ? କ'ଣ କାରଣ ରହିଛି? ଦେଖନ୍ତୁ, ଦଳ ପରିବର୍ତ୍ତନ ତ ନିଶ୍ଚିତ ଭାବରେ ଗୋଟେ କଥା। ଦଳ ପରିବର୍ତ୍ତନ ନହେଲେ ଜଣେ ବ୍ୟକ୍ତି କେମିତି ରାଜନୀତିକୁ ଆସିବ? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନ ଆସିଲେ ତା ରାଜନୀତିର ସ୍ଥିତି କ'ଣ ଅଛି? ତେଣୁ ଯେହେତୁ ଆମେ ରାଜନୀତି କରିବା ପାଇଁକି ନିଜକୁ ଉତ୍ସର୍ଗିତ କରିସାରିଛୁ, ବିଜୁ ଜନତା ଦଳରେ 25 ବର୍ଷର ଯେଉଁ ସେବା, ଯେଉଁ କର୍ମ, ଯେଉଁ କାର୍ଯ୍ୟର ଦାୟିତ୍ୱ, ବିଭିନ୍ନ ସମୟରେ ବିଭିନ୍ନ ସାଂଗଠନିକ ଦାୟିତ୍ୱ, ବିଭିନ୍ନ ପଦପଦବୀର ସମ୍ମାନଜନକ ମର୍ଯ୍ୟାଦା ସହ ମାନ୍ୟବର ବିଜୁ ଜନତା ଦଳର ସଭାପତିଙ୍କ ସମ୍ମାନ ରକ୍ଷା, ଆଶା ଭରସା ବିଶ୍ୱାସକୁ ରଖି ଆମେ ବିଜୁ ଜନତା ଦଳରେ କାର୍ଯ୍ୟ କରି ଆସୁଥିଲୁ। ବର୍ତ୍ତମାନ କିଛି ରାଜନୈତିକ ସମସ୍ୟା, ଭବିଷ୍ୟତର ସମସ୍ୟା, ରାଜନୈତିକ ଦଳର ଅସ୍ଥିରତା, ମୁଁ ରହିଥିବା ଦଳର ନେତୃତ୍ୱର ଅସ୍ଥିରତା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ନେତୃତ୍ୱ ଆଉ ନେତୃତ୍ୱ ଢଙ୍ଗରେ କାର୍ଯ୍ୟ କରୁନାହାନ୍ତି। ବିଜୁ ଜନତା ଦଳର ପରିଚୟ ମଧ୍ୟ ହଜିବାକୁ ଗଲାଣି। ତା କାରଣ ବି ରହିଛି। ଯେଉଁ ବିଜୁ ଜନତା ଦଳ 1998 ମସିହା ଠାରୁ 97 ମସିହା ଠାରୁ 2024 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେଉଁ ବିରାଟ ସଂଗଠନ, ବିରାଟ ଆନ୍ଦୋଳନରେ ପରିଣତ ହୋଇଥିଲା, ତାହା କେବଳ 2015 ପର୍ଯ୍ୟନ୍ତ ଯେଉଁ ସଂଗଠନ, ଯେଉଁ ନେତୃତ୍ୱ, ଯେଉଁ ଶାସନ, ଯେଉଁ ସୁଶାସନ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଜୁବାବୁଙ୍କର ସ୍ୱପ୍ନକୁ ନେଇକି, ବିଜୁବାବୁଙ୍କର ଆଦର୍ଶ ନୀତିକୁ ନେଇକି ଯେଉଁ 15 ବର୍ଷର ଶାସନ ଆପଣମାନେ ଦେଖିଛନ୍ତି ଓଡ଼ିଶାରେ, 15 ବର୍ଷର ଯେଉଁ ସେବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର, ଇଏ ସବୁ 2016 ମସିହା ପରଠାରୁ ଧୀରେ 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 ବିଜୁ ଜନତା ଦଳକୁ ଗୋଟେ ମଲ୍ଟି ନ୍ୟାସନାଲ କମ୍ପାନୀରେ ପରିଣତ କରିଦିଆଗଲା, ଯାହାର ରାଜନୈତିକ ସ୍ଥିତି କିଛି ରହିଲା ନାହିଁ। ରାଜନୀତି କରିବାର ବାଟ କିଛି ରହିଲା ନାହିଁ। ରାଜନୀତି କରିବାର ପରିଚୟ ମଧ୍ୟ କିଛି ନୂଆ ଦେଖାଗଲା ନାହିଁ। ତେଣୁ ଯେତେବେଳେ ଗୋଟେ କମ୍ପାନୀ ତାର ରାଜନୀତି ଦଳଟାକୁ କଣ୍ଟ୍ରାକ୍ଚୁଆଲ ହିସାବରେ ନିଏ, ସେ କିଛି ଟାର୍ଗେଟ ରଖେ। ତେଣୁ କମ୍ପାନୀ ଯେତେବେଳେ ଦଳର ସଭାପତିଙ୍କୁ କଣ୍ଟ୍ରାକ୍ଚୁଆଲ ହିସାବରେ ନେଇଗଲେ, ତାଙ୍କୁ ସ୍ଥିର କରିବା ପାଇଁକି, ତାଙ୍କ ପାର୍ଟିକି ବନ୍ଦ ରଖିବା ପାଇଁକି, ତାଙ୍କ ବଡ଼ିକୁ ସ୍ଥିର ରଖିବା ପାଇଁକି, ତାଙ୍କୁ ଏକ ପ୍ରକାର ରାଜନୈତିକ ଭାଷାରେ ତାଙ୍କୁ କୋମା କରିଦିଆଗଲା। ସେ ସ୍ଥିର ହୋଇଗଲେ, ନିଶ୍ଚଳ ହୋଇଗଲେ। ତେଣୁ ସେଭଳି ବ୍ୟକ୍ତିତ୍ୱଙ୍କୁ ଯେତେବେଳେ ସ୍ଥିର କରିଦିଆଗଲା, ସେଠି ରାଜନୀତିର ଯେଉଁ ଦିଶା ଆଗକୁ ଯିବା କଥା, ଓଡ଼ିଶାର ପ୍ରଗତି ଯେଉଁ ଭାବରେ ଯିବା କଥା, ସେଠି ବାଧକ ହେଲା। ସେ ବାଧକର ମୁଖ୍ୟ କାରଣ ହେଉଛି ତାମିଲ। ଯେଉଁ ତାମିଲ ଡାକ୍ତରଙ୍କ ଦ୍ୱାରା ମାନ୍ୟବର ସଭାପତି ଆଜି କୋମା,
ତାଙ୍କୁ ସହଯୋଗ କରିଛନ୍ତି ଯାଜପୁର ଡାକ୍ତର, ସିଏ ବି କମ୍ ନୁହନ୍ତି। ତେଣୁ ତାମିଲ ଆଉ ଯାଜପୁର ମିଶିକି ଯେଉଁ ମଲ୍ଟିନ୍ୟାସନାଲ୍ କମ୍ପାନୀ କରିବାକୁ ଚେଷ୍ଟା କଲେ ବିଜେଡ଼ି କି, ତ ବିଜେଡ଼ି ତ ଗୋଟେ ସାଧାରଣ ସେବା ଦଳ ଥିଲା ନା, ରାଜନୈତିକ ଦଳ ଥିଲା ନା। ଯେତେବେଳେ କମ୍ପାନୀ ହେଇଗଲା, ଖଣି ଖାଦନକୁ ଲୁଟିବା ପାଇଁକି ଯେଉଁ ବ୍ୟବସ୍ଥା କରାହେଲା, ତେଣୁ ସେଠି ସେ ସ୍ୱଚ୍ଛତା ଆସିବ କେଉଁଠୁ, ସେ ସ୍ଥିରତା ଆସିବ କେଉଁଠୁ? ସଂଗଠନ ଥିଲା ସେତେବେଳେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ଥର ବିଜୁ ଜନତା ଦଳର ସଭାପତି ଚୟନ ହେଲେ ଏବଂ ସେବେଠାରୁ 2014-15 ପର୍ଯ୍ୟନ୍ତ ସଂଗଠନର ଦାୟିତ୍ୱ ନେଇଥିଲେ, ଯୁବ ସଂଗଠନର ଦାୟିତ୍ୱ ମାନ୍ୟବର ବିଧାୟକ ବ୍ରହ୍ମଗିରି ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ, ନୟାଗଡ଼ର ବିଧାୟକ ଶ୍ରୀଯୁକ୍ତ ଅରୁଣ ସାହୁ ମହୋଦୟ, ଏମିତି ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଦାୟିତ୍ୱ ନେଇଥିବା ବ୍ୟକ୍ତିତ୍ୱ ଆଜି ମଧ୍ୟ ସେ ଦଳରେ ଠିକ୍ ଢଙ୍ଗରେ ନାହାନ୍ତି। ଏଠି ମୁଁ ରୋକିଦେବାକୁ ଚାହୁଁଛି ଯେ ଆପଣ ଜଏନ୍ କଲେ ବିଜେପିରେ, ପ୍ରକୃତ ପଏଣ୍ଟ ଟୁ ପଏଣ୍ଟ ଆମେ କରିବା, କ'ଣ କାରଣ ଅଛି, ଆପଣ କାହିଁକି ଜଏନ୍ କଲେ? ମୁଁ ଏଇଥିପାଇଁକି ଜଏନ୍ କଲି, ମୁଁ ନିଆଳି ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗସ୍ କରୁଛି। ନିଆଳି ନିର୍ବାଚନ ମଣ୍ଡଳୀର ପ୍ରଗତିର ଯେଉଁ ଧାରା ଆଜି 15 ବର୍ଷ ବିଧାୟକ ହେଲା ପରେ ମଧ୍ୟ ତାହା ପରିବର୍ତ୍ତନ ହୋଇପାରୁନାହିଁ, ଉନ୍ନତିର ଦିଶା ଦେଖିପାରୁନାହିଁ। ତ ଏହି କାରଣରୁ ଦୀର୍ଘ 15 ବର୍ଷ ଠାରୁ ମୁଁ ନିଆଳି ପାଇଁକି ବିଭିନ୍ନ କ୍ଷେତ୍ରରେ ନିଆଳିର ପ୍ରଗତି ପାଇଁକି, ନିଆଳିର ଉନ୍ନତି ପାଇଁକି ଲଢ଼େଇ କରିଛି ଏବଂ ସରକାରଙ୍କ ପାଖରେ, ଦଳ ପାଖରେ ନେହୁରା ମଧ୍ୟ ହୋଇଛି। ଏବଂ 2019 ଠାରୁ ମୁଁ ଦଳର ଦାବିଦାର ହିସାବରେ ବିଧାୟକ ପ୍ରାର୍ଥୀ ପାଇଁକି ଲଢ଼େଇ କରିଛି। ଯେହେତୁ ମୋତେ 2019ରେ ରୋକାଯାଇଥିଲା ଏବଂ 2024 ପାଇଁକି ମୋର ପ୍ରାର୍ଥୀତ୍ୱକୁ କାୟମ ରଖିବା ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି କହିଥିଲେ, ମୁଁ ମଧ୍ୟ 2024ରେ ପୁନର୍ବାର ବିଧାୟକ ପ୍ରାର୍ଥୀ ହେବା ପାଇଁକି ଚେଷ୍ଟା କରିଥିଲି, ବିଫଳ ହେଲି। ସେ ବିଫଳ କାରଣ ହେଉଛି ମୋତେ ବିଜେପି ଆଡ଼ିକୁ ନେଇଗଲା। ଯେ ଏଠି ସ୍ପଷ୍ଟ ହେଲା ଯେ ବିଜୁ ଜନତା ଦଳରୁ ଟିକେଟ୍ର ହକଦାର ଥିଲେ, କିନ୍ତୁ ଟିକେଟ୍କୁ ବାଦ ଦିଆଯାଇଥିଲା ତାଙ୍କୁ, ତାପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଆପଣ କହିଲେ ଯେ ବିଜୁ ଜନତା ଦଳ ଠିକ୍ ସେ ଚାଲିନି, କିନ୍ତୁ ବିଜେପିର ଯେ ସୁପ୍ରିମୋ ଅଛନ୍ତି, ସିଏ ତ ନବୀନ ପଟ୍ଟନାୟକକୁ ପ୍ରଶଂସା କରିକି ଯାଇଛନ୍ତି, ବିଜେଡ଼ିକୁ ପ୍ରଶଂସା କରି ଯାଇଛନ୍ତି, ଆଉ ବିଜେଡ଼ି ବିଜୁ ଜନତା ଦଳ ଓଡ଼ିଶାରେ ଭଲ କାମ କରୁଛି ବୋଲି କହିଛନ୍ତି। ଆ ଉପରେ କ'ଣ କହିବେ ଆପଣ? ଆପଣ ଦେଖନ୍ତୁ, ଭାରତ ବର୍ଷର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ମୋଦି ସାରା ଭାରତ ବର୍ଷକୁ ସେ ଗୋଟାଏ ବାଟ ଦେଇକି ନେବାକୁ ଚାହାନ୍ତି। ଯେତେବେଳେ ସାରା ଭାରତ ବର୍ଷରେ ଏକାଧିକ ରାଜ୍ୟ ବିଜେପି ଶାସନାଧୀନ ହେବାକୁ ଯାଇଛି, କେବଳ ଓଡ଼ିଶା ଆଉ ପଡ଼ୋଶୀ ୱେଷ୍ଟବେଙ୍ଗଲ ଏ ଦୁଇଟି ରାଜ୍ୟ ବର୍ତ୍ତମାନ ବିଜେପି ତା ସ୍ଥିତିକୁ ଫେରାଇବାକୁ ଚେଷ୍ଟା କରିଛି। ସେହି ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମିତ୍ର ହେବାର ବାଟ ଦେଖେଇ ଓଡ଼ିଶାର ପ୍ରଗତି ପାଇଁକି ବିଜୁ ଜନତା ଦଳ ମାଧ୍ୟମରେ ଆଗକୁ ଓଡ଼ିଶାର ସାଧାରଣ ଜନତାଙ୍କର ଉନ୍ନତି କରାଇଲେ ବିଜୁ ଜନତା ଦଳ ଆପେ ବିଜେପିରେ ମିଶିବାକୁ ବାଧ୍ୟ ହେବ। କାରଣ ସେ ବିଜୁ ଜନତା ଦଳ ପୂର୍ବ ବିଜୁ ଜନତା ଦଳ ହେଇ ଆଉ ନାହିଁ।
ଯେହେତୁ ସେ ତା ଦଳରୁ ନୀତିରୁ ଆଦର୍ଶରୁ ନିଜକୁ ଦୂରେଇ ସାରିଲାଣି, ତେଣୁ ତାଙ୍କର ବିକଳ୍ପ ମଧ୍ୟ କେବଳ ବିଜେପି ହେବ ବୋଲିକି, ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ସୁସମ୍ପର୍କ ରଖିବାର ବାଟ କରିଛନ୍ତି। ଆପଣ ବିଗୁଲ ବାଜି ସାରିଲା ପରେ ପରେ ହୁଏତ ଆପଣ ଯଦି ବିଜେପିକୁ ଯାଇଥାନ୍ତେ ତାହେଲେ କେଉଁଠି ନା କେଉଁଠି ଆପଣଙ୍କର ଟିକେଟ୍ ପାଇଁ ଆପଣ ଆଶାବାଦୀ ଅଛନ୍ତି ବୋଲି ଚର୍ଚ୍ଚା ମଧ୍ୟ ହୋଇପାରିଥାନ୍ତା। ଆପଣ ଏତେ ଲେଟ୍ରେ କାହିଁକି ବିଜୁ ଜନତା ଦଳରେ ଛାଡ଼ି ବିଜେପିରେ ଜଏନ୍ କଲେ? ଟିକେଟ ଆଶା ରଖିକି ଦଳରେ ପ୍ରବେଶ କରିବା, ସେ କଥାକୁ ନେଇକି ମୁଁ ଯେଉଁ ଭାରତୀୟ ଜନତା ପାର୍ଟିରେ ପ୍ରବେଶ କରିଛି ତାହା ଭାବିବା ଠିକ୍ ନୁହେଁ। ଭବିଷ୍ୟତକୁ ଲକ୍ଷ୍ୟ ରଖି ଯେହେତୁ ମୁଁ ରାଜନୀତିରେ ଛାତ୍ର ଜୀବନରୁ ପ୍ରବେଶ କରିଛି, ରାଜନୀତି କରିବା ପାଇଁ ମୁଁ ରେଭେନ୍ସା ଭଳିଆ ବିଶ୍ୱବିଦ୍ୟାଳୟର ଚାକିରିକୁ ଦୂରରେ ରଖିଛି ଏବଂ ବିଭିନ୍ନ ଯେଉଁ କ୍ଷେତ୍ରରେ ମୁଁ ମୋର ବିଜନେସ୍ ତାକୁ ମଧ୍ୟ ଦୂରେଇ ରଖିଛି। କେବଳ ରାଜନୀତି କରିବି, ଲୋକଙ୍କର ସେବା କରିବି। ତେଣୁ ସେଥିପାଇଁ କି ମୋତେ ଗୋଟେ ପ୍ଲାଟଫର୍ମ ଆବଶ୍ୟକ ଥିଲା। ବିଜୁ ଜନତା ଦଳ ଠାରୁ ଗୋଟେ ନ୍ୟାସନାଲ୍ ପାର୍ଟିରେ ପ୍ରବେଶ କରିବା ପାଇଁ କି ମୋତେ ସୁଯୋଗ ମଧ୍ୟ ମିଳିଲା। ତେଣୁ ଏଭଳିଆ ସୁଯୋଗ ହୁଏତ ଆଉ କେବେ ନ ଆସିପାରେ। ନାଇଁ ଯେ ନିଆଳିରେ ଆପଣ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ଏବେ ଭାରତୀୟ ଜନତା ପାର୍ଟି ନିଆଳିରେ ଯେଉଁ ଭୋଟର୍ସଙ୍କ ମୁଡ୍ ଏବେ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ନିଆଳିରେ ଭୋଟର ବନ୍ଧୁ, ଭୋଟର ଗୁରୁଜନଙ୍କର ଯେଉଁ ମତ କହୁଛନ୍ତି, ଏ ମତ 2014 ଠାରୁ ଗୋଟେ ବିରାଟ ଘୂର୍ଣ୍ଣିବଳୟ ସୃଷ୍ଟି କରିଛି। ସେ ଘୂର୍ଣ୍ଣିବଳୟଟା ହେଉଛି କେବଳ ପରିବର୍ତ୍ତନ। ହୁଏତ ବିଜୁ ଜନତା ଦଳକୁ ସେମାନେ ଭଲ ପାରନ୍ତି, କିନ୍ତୁ ଯେଉଁ ବ୍ୟକ୍ତି 15 ବର୍ଷ ହେଲା ଏଠି ବିଧାୟକ ହେଉଛନ୍ତି ତାକୁ ଆଉ ଗ୍ରହଣ କରିବା ଢଙ୍ଗରେ ନାହାନ୍ତି ସାଧାରଣ ଜନତା ବା ଭୋଟର। ତା କାରଣ ହେଉଛି ଯେଉଁଠି 15 ବର୍ଷରେ ନିଆଳିର ପ୍ରଗତି ଜିରୋ, ନିଆଳିର ଉନ୍ନତି ଜିରୋ। ନିଆଳି ଲୋକ ଆଜି ପାଣି ପାଇଁକି ରାଜରାସ୍ତାକୁ ଆସୁଛନ୍ତି। ନିଆଳିର ଲୋକ ଆଜି ପାନ ଧାନ ମିନ ପାଇଁ ଲଢ଼େଇ କରୁଛନ୍ତି। ନିଆଳିର ଲୋକ ଆଜି ଘରେ ଖଣ୍ଡେ ପାଇଁକି ପାଲ ଟାଣିକି ରହୁଛନ୍ତି। ତାହେଲେ 15 ବର୍ଷର ଶାସନ ଯଦି କିଛି ହେଇପାରିଲା ନାହିଁ, 2024ରେ ଭୋଟ କାହିଁ ଦେବେ? ଯେମିତି ଆପଣ କହିଲେ, ପୂର୍ବରୁ କହୁଥିଲେ ଯେ ନିଆଳି ଧାନ ପାନ ମିନ ପାଇଁ ରାଜରାସ୍ତାରେ, ପାଣି ପାଇଁ ରାଜରାସ୍ତାରେ, ଏବଂ ଆପଣଙ୍କର ଆଉ ଗୋଟେ ପୂର୍ବ ଷ୍ଟେଟମେଣ୍ଟ ଆମେ ଦେଖୁଥିଲୁ ଯେ ନିଆଳି ମଧ୍ୟ ଗୋଟେ ଫେମସ୍ ଅଛି ମେଣ୍ଢା ପାଇଁ। ତାହାକୁ ନେଇକି ମଧ୍ୟ ଗୋଟେ ନିଆଳିରେ ଗୋଟେ ବିରାଟ ବଡ଼ ଚର୍ଚ୍ଚା ହେଇଥିଲା। କ'ଣ କାରଣ ଥିଲା ଏବଂ ସେଇ ଚର୍ଚ୍ଚା ନେଇକି ଏଥର ପରିବର୍ତ୍ତନ ହୋଇଲେ ଆପଣ ଭାବୁଛନ୍ତି କି? ବହୁତ ବଢ଼ିଆ କଥା। ଯେତିକି ମୋତେ ଆପଣଙ୍କ କଥା ଶୁଣିକି ହସ ଲାଗୁଛି, ସେ କଥାରେ ମଧ୍ୟ ନିଜକୁ ବ୍ୟଥିତ କରିବାକୁ ବାଧ୍ୟ ହେଉଛି। ଇଏ ହେଉଛି ହୃଦୟର କଥା, ଇଏ ହେଉଛି ସମାଜର ସମ୍ମାନର କଥା, ଇଏ ହେଉଛି ନିଆଳି ସ୍ୱାଭିମାନକୁ ଅପମାନ କରିବାର କଥା। ଏ କମ୍ ବଡ଼ କଥା ନୁହେଁ। ଆପଣ ଯେଉଁ ନିଆଳି ମେଣ୍ଢା କଥା ଆଜି ପରିଚୟ ହେଲା, ଇଏ ସାରା ଓଡ଼ିଶା, ସାରା ଭାରତବର୍ଷ ତାକୁ ଲକ୍ଷ୍ୟ ରଖି ସାରିଛି। ତାହାପରେ ବି ଆମେ ସମସ୍ତଙ୍କୁ ଏ କଥାକୁ ପରିଚୟ ଦେବାର ଭିନ୍ନ ଢଙ୍ଗରେ ଦେଇପାରିଲା ପରେ ମଧ୍ୟ ଯଦି କଟକ ଜିଲ୍ଲାର ଜିଲ୍ଲାପାଳ, ଯିଏ ନିଆଳିର ମୁଖିଆ, ମାନ୍ୟବର ବିଧାୟକ ଯିଏ ଅଛନ୍ତି, ମୁଁ ତ ତାଙ୍କ ନାଁ କହିବାକୁ ମୋତେ ଠିକ୍ ଲାଗୁନାହିଁ, କିନ୍ତୁ ଏତେ ବଡ଼ ଐତିହାସିକ ବିଶ୍ୱସ୍ତରୀୟ ବାଲିଯାତ୍ରା ଜାଗାରେ, ସାରା ଭାରତବର୍ଷ ନୁହେଁ ସାରା ବିଶ୍ୱରୁ ଯେଉଁଠିକି ପର୍ଯ୍ୟଟନ ଆସନ୍ତି ବାଲିଯାତ୍ରା କ୍ଷେତ୍ରକୁ, ସେ ଜାଗାରେ ନିଆଳି ମେଣ୍ଢାର ପରିଚୟ ଜିଲ୍ଲାପାଳଙ୍କ ଦ୍ୱାରା ପରିଚୟ ପ୍ରଦାନ କରାହେଲା। ତ ଆଠୁ ବଡ଼ି ଦୁଃଖ
କଷ୍ଟ ଲଜ୍ଜାର କଥା ବୋଲି ଆଉ କ'ଣ ଅଛି। ତେଣୁ ଆମେ ଏତେ ତଳ ସ୍ତରକୁ ଆମ ବିଧାୟକ ସେ ଜାଗାରେ ନା ପାଟି ଖୋଲିଛନ୍ତି ନା ସେଭଳିଆ ଜଣେ ଅସମ୍ମାନିତ ଅପମାନ ଦେଉଥିବା ବ୍ୟକ୍ତିତ୍ୱକୁ ତାଗିଦ କରିଛନ୍ତି। ତେଣୁ ଏଠି ନିଆଳିବାସୀ ସେ କଥାକୁ ମଧ୍ୟ ମନେ ପକାଇ ରଖିଛନ୍ତି, ଆଉ ଏ ସୁଯୋଗ ଛାଡ଼ିବେନି। ତେଣୁ ଆମେ ଆଉ ସେ ମେଣ୍ଢା ହେବାକୁ ଚାହୁଁନୁ। ଆମେ ସିଂହ ହେଇକି ନିଜ ସିଂହରେ ନିଜ ପରିଚୟରେ ଗୋଟେ ପରିବର୍ତ୍ତନର ନିଶା ଦେଖିବୁ। ଆଗାମୀ ଦିନରେ 2024ରେ ପଦ୍ମ ପ୍ରତି ଘରେ ଫୁଟିବ, ପ୍ରତି ପରିବାରରେ ହସ ଦେବ। ଏ ନିଷ୍ପତ୍ତି ଆଜି ନିଆଳିବାସୀ ନେଇସାରିଛନ୍ତି। ଯେ ଆପଣ ଏଇ ଖୁବ୍ କମ୍ ଦିନ 2 ଦିନ ହେବ ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଆପଣଙ୍କ ଯୋଗଦାନରେ ନିଆଳି ବିଜେପି କେତେ ଉନ୍ନତି କରିବେ ବୋଲି ଆପଣ ଭାବୁଛନ୍ତି? ନିଆଳି ବିଜେପି, ନିଆଳିର ଗୋଟେ ବିଜେପି ବୋଲିକି ଆମେ କହିବା ଠିକ୍ ହେବନି। ଭାରତବର୍ଷର ବିଜେପି ହେଉଛି ଗୋଟାଏ। ତେଣୁ ଏଠି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ଅଛନ୍ତି ନିଆଳି ପାଇଁ କାମ କରନ୍ତିନି, ସାରା ଭାରତବର୍ଷ ପାଇଁ କାର୍ଯ୍ୟକ୍ରମ ଜାରି ରହିଥାଏ। କିଏ କେଉଁ କ୍ଷେତ୍ରରେ ହେଉ ନା କାହିଁକି, ଯିଏ ନିଆଳି ପାଇଁ କାମ କରେ ସିଏ କଟକ ପାଇଁ କାମ କରେ, ଯିଏ କଟକ ପାଇଁ କାମ କରେ ସିଏ ଓଡ଼ିଶା ପାଇଁ କାମ କରେ, ଯିଏ ଓଡ଼ିଶା ପାଇଁ କାମ କରେ ସିଏ ଭାରତବର୍ଷ ପାଇଁ କାମ କରେ। ତେଣୁ ଆଜି ନିଆଳି କାର୍ଯ୍ୟକର୍ତ୍ତା, ଆପଣ ଯେଉଁ କହିଲେ ନିଆଳି କାର୍ଯ୍ୟକର୍ତ୍ତା କେତେ ଦୂର ଆପଣଙ୍କୁ ଗ୍ରହଣ କରୁଛନ୍ତି, ତାହା ସମୟ ଆସିଲେ ଆପଣ ଜାଣିପାରିବେ।